ନମସ୍କାର ଦର୍ଶକ ବନ୍ଧୁ, କନ୍ଧମାଳ ସମାଚାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଲିଗୁଡ଼ା ବଜାର ନେହେରୁ ଛକ ନିକଟରେ ଥିବା ମା ପାଟଖଣ୍ଡା ସୁନା ଦୋକାନ ମାଲିକଙ୍କୁ ହାତକୁ ଖଣ୍ଡାରେ ଆକ୍ରମଣ କରିବା ସହିତ ଗୁଳି କରି ହାତରୁ ଝାମ୍ପି ନେଇଗଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। ବ୍ୟବସାୟୀ ସୁଭାଷ ଆଚାର୍ଯ୍ୟ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ବାଲିଗୁଡ଼ା ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ସେପଟେ ଘଟଣା ପରେ ସହରବାସୀ ଆତଙ୍କିତ ହୋଇଥିବା ଜଣାପଡ଼ିଛି। ଦିନ ଦ୍ୱିପହରେ ଏଭଳି କି କେମିତି ଆତଙ୍କିତ ଖେଳି ଯାଇଛି ସହରବାସୀରେ, ସେ ନେଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସୂଚନା ପ୍ରକାରେ ଆଜି ସକାଳ 10ଟା ସମୟରେ ଦୋକାନ ମାଲିକ ସୁଭାଷ ଆଚାରୀ ଦୋକାନ ଖୋଲିବାକୁ ଆସି ଦୋକାନ ତାଲା ଖୋଲୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଏକ ମୋଟର ସାଇକେଲରେ ଆସି ପ୍ରଥମେ ସୁଭାଷଙ୍କ ବାମ ହାତକୁ ଆକ୍ରମଣ କରିବା ପରେ ଗୁଳି ମାଡ଼ କରି ସୁନା ବ୍ୟାଗ ଧରି ଚମ୍ପଟ ମାରିଥିଲେ। ସହରର ସିସିଟିଭି ଅଚଳ ଥିବା ସତ୍ତ୍ୱେ ଏଭଳି ଘଟଣା ଦେଖିବାକୁ ମିଳୁଛି ବୋଲି ସାଧାରଣରେ ଚର୍ଚ୍ଚା ସୃଷ୍ଟି ହେଉଛି। କନ୍ଧମାଳରୁ ବେଞ୍ଜାମିନ ନାଇକଙ୍କ ରିପୋର୍ଟ, କନ୍ଧମାଳ ସମାଚାର।